ହାଇ ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ମାଙ୍କଡ଼ର ରାଜନୀତି ଶିକ୍ଷା। ଶୁଣିବା ଆଗରୁ ମୁଁ କହି ରଖେ, ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ଜମାରୁ ଦବାଇବାକୁ ଭୁଲିବେନି। ତ ଚାଲନ୍ତୁ ଶୁଣିବା ମାଙ୍କଡ଼ର ରାଜନୀତି ଶିକ୍ଷା। ଗୋଟେ ଜଙ୍ଗଲରେ କିଛି ମାଙ୍କଡ଼ ରହୁଥିଲେ। ସେମାନଙ୍କର ରାଜା ଥିଲେ ଗର୍ଦ୍ଦଭ ମହାରାଜ। ଗର୍ଦ୍ଦଭ ମହାରାଜଙ୍କୁ ସମସ୍ତେ ମାନୁଥିଲେ। ସେମାନେ ବହୁତ ଖୁସିରେ ରହୁଥିଲେ। ଜଙ୍ଗଲରେ ବୁଲି ବୁଲି ଖେଳିବା, ଫଳ ଖାଇବା, ବଦମାସି କରିବା ସେମାନଙ୍କର ଥିଲା ନିତିଦିନିଆ କାମ। କିନ୍ତୁ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। କେବେ କେବେ ଝଗଡ଼ା ଲାଗିଲେ ଗର୍ଦ୍ଦଭ ମହାରାଜ ସେମାନଙ୍କୁ ବୁଝେଇ ଦେଉଥିଲେ। ଏମିତିରେ ସେମାନେ ସେମାନଙ୍କର ଦିନ କାଟୁଥିଲେ। ହଠାତ୍ ଦିନେ ଗର୍ଦ୍ଦଭ ମହାରାଜ ଜାଣିବାକୁ ପାଇଲେ ଯେ ମାଙ୍କଡ଼ମାନେ ହେଲେ ମଣିଷମାନଙ୍କର ପୂର୍ବଜ। ଏହି କଥାକୁ ସେ ସମସ୍ତଙ୍କ ମାଙ୍କଡ଼କୁ କହିଲେ। ଏହି କଥା ଶୁଣି ସମସ୍ତ ମାଙ୍କଡ଼ ଆଶ୍ଚର୍ଯ୍ୟ ହେବା ସହ ଖୁସି ହେଇଗଲେ। ସେହି ସନ୍ଧ୍ୟାରେ ସେମାନେ ଗୋଟେ ସଭା ଡାକିଲେ। ଗର୍ଦ୍ଦଭ ମହାରାଜ କହିଲେ ଯେ ଆମେ ଯେହେତୁ ମଣିଷମାନଙ୍କର ପୂର୍ବଜ, ଆମେ ସେମାନଙ୍କ ଭଳିଆ ରହିବା ଦରକାର, ସେମାନଙ୍କ ସହ ମିଶିବା ଦରକାର, ସେମାନଙ୍କ ଭଳି ବଞ୍ଚିବା ଦରକାର। ସେଥିପାଇଁ ତାଙ୍କ ଦଳରୁ 2 ଜଣ ଯୁବ ମାଙ୍କଡ଼କୁ ଭୁବନେଶ୍ୱର ପଠାଇ ମଣିଷମାନଙ୍କର ସଂସ୍କାର ଶିଖିବାକୁ। ଏମିତିରେ 2 ଦିନ ଲାଗିଲା ସେଇ 2 ଯୁବ ମାଙ୍କଡ଼କୁ ଭୁବନେଶ୍ୱର ଯାଇ ପହଞ୍ଚିବାକୁ। ସେଇ 2 ଜଣ ଯାଇ ପହଞ୍ଚିଲେ ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଦେଖିଲେ ବଡ଼ ବଡ଼ କୋଠା, ଭଲ ରାସ୍ତା, ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ବହୁତ ହୋଟେଲ, ଖେଳିବା ପାଇଁ ବହୁତ ବଡ଼ ବଡ଼ ଷ୍ଟାଡ଼ିୟମ୍। ଏମାନେ ଏସବୁ ଦେଖି ବହୁତ ଖୁସି ହେଇଗଲେ। ସେଇଠି ହଠାତ୍ ଦେଖିବା ପାଇଁ ପାଇଲେ ଯେ ଲୋକମାନେ ପରସ୍ପର ସହ କୋଳାହଳ କରୁଛନ୍ତି, ମାରପିଟ ଲାଗୁଛନ୍ତି, ଟିକେ ଟିକେ ଛୋଟ ଛୋଟ କଥାରେ ଟାୟାର ଜାଳୁଛନ୍ତି। ଏମିତି ସବୁ ପୁରା ଭୁବନେଶ୍ୱର ବୁଲି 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 ଯାଇ ପହଞ୍ଚିଲେ ବିଧାନସଭା ପାଖରେ। ସେଠି ଦେଖିଲେ ସମସ୍ତେ ଧଳା ଡ୍ରେସ୍ ପିନ୍ଧି ଧଳା ଗାଡ଼ିରେ ଆସୁଥାନ୍ତି। ସେମାନେ ବହୁତ ଖୁସି ହେଇଗଲେ। ସେମାନେ ମନେ ମନେ ଭାବିଲେ, ଯାହା ବି ହଉ ଆମକୁ ଏଇଠୁ କିଛି ଶିଖିବା ପାଇଁ ମିଳିବ ମଣିଷମାନଙ୍କ ବିଷୟରେ। ସେଦିନ ଥିଲା ଅଧିବେଶନର ପ୍ରଥମ ଦିନ। ତେଣୁ ସେମାନେ ବିଧାନସଭା ଭିତରେ ଥିବା ବଡ଼ ଆମ୍ବ ଗଛରେ ବସି ସବୁ ଦେଖୁଥିଲେ। ସଭା ଆରମ୍ଭ ହଉ ହଉ ହଠାତ୍ ମାରପିଟ ଆରମ୍ଭ ହେଇଗଲା। ଚେୟାର ଫିଙ୍ଗା ଫିଙ୍ଗି, ଟଣା ଅଟରା, ବାଚସ୍ପତିଙ୍କ ଉପରକୁ ପାଣି ବୋତଲ ଫିଙ୍ଗିବା ଏବଂ ପରସ୍ପରକୁ କୁଭାଷାରେ ଗାଳି ଦେବା ମଧ୍ୟ ଚାଲିଥିଲା। ଏସବୁ ଦେଖି ସେମାନେ ଦୁଃଖ ପ୍ରକାଶ କଲେ। ତ ସେଇଠୁ ସେମାନେ ସେମାନଙ୍କର ଘର ଜଙ୍ଗଲକୁ ଫେରି ଆସିଲେ। ଜଙ୍ଗଲରେ ପହଞ୍ଚି ସେମାନେ ସବୁ କଥା ସମସ୍ତଙ୍କ ଆଗରେ କହିଲେ। ସେ ସବୁ କଥା ଶୁଣି ଗର୍ଦ୍ଦଭ ମହାରାଜ କହିଲେ, ଆମେ ଠିକ୍ ଶୁଣିଥିଲୁ ଯେ ଆମେ ହେଲୁ ମଣିଷମାନଙ୍କର ପୂର୍ବଜ, ସେଥିପାଇଁ ସେମାନେ ବି ମାରପିଟ କରୁଛନ୍ତି। ଆଉ ସେମାନେ ରାଜନୀତି ଆମମାନଙ୍କଠୁ ହିଁ ଶିଖିଛନ୍ତି। ତେଣୁ ଚାଲ ଆମେ ଆମର ରାଜନୀତି କରିବା। ଏଇ କଥା କହି ସମସ୍ତେ ମାଙ୍କଡ଼ 5 ମିନିଟ୍ ମଧ୍ୟରେ ସେ ଜଙ୍ଗଲର ସବୁ ଗଛକୁ ଭାଙ୍ଗି ସଫା କରିଦେଲେ। ସତରେ ଆମେ ମଣିଷମାନେ ମାଙ୍କଡ଼ମାନଙ୍କ ଠାରୁ ହିଁ ରାଜନୀତି ଶିଖିଛୁ। ଦେଖିବା ପାଇଁ ଗଲେ ସେମାନେ ଜଙ୍ଗଲରେ ରାଜନୀତି କରୁଛନ୍ତି, ଆମେ ଆମ ସମାଜରେ ରାଜନୀତି କରୁଛୁ। ଫ୍ରେଣ୍ଡସ୍, ଯଦି ଆମର ଏଇ ଛୋଟ ଗପ ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।